हाय फ्रेंड्स आमे तो एबे सेपोट गोल्डन बीच रो आसी के एपोट समुद्र कूल पहुंच जाइछे एटा स्वर्गद्वार पोट समुद्र कूल एपोट बहुत गहळी अछि देखंतो संध्या तो हे गेलानी लाइट फेट रे चक्कन देखा जाउछे एथि सब बिका रिका अछि भाई जाइछन कार पार्किंग करियो को गुल्लु कृष्णा ठीक मक्का खाऊ मका पाने खाई गुल्लु को बाहर अवस्था ठीक आगे टे चाट खाई सर तर भर को रकल भर को जीवा कृष्णा गुरु तो खाई राग लगे कृष्णा तो उठे चढ़ा उठे बस जाइए बाबा भी आसी गल गुल्लु बाहर फाइनल होनी बात
ଚିଙ୍ଗୁଡ଼ି ପାମ୍ପଲେଟ୍ ଆଉ ଲାଙ୍ଗୁଡ଼ ମୁଢ଼ି ଆଉ ପତ୍ର ମୁଣ୍ଡି କଙ୍କଡ଼ା ଇଲିଶି ନହଙ୍ଗା କେତେ ପ୍ରକାର ମାଛ ଅଛି ସମୁଦ୍ର କୂଳରେ ମାଛ ଛଣା ଖାଇବା ବି ଅଲଗା ମଜା ତୁ ମାଛ ଖାଇଲୁ ଏଇନା ଖାଇଲୁ ନା ବାପା ରଖୁ ଏଇଠି ଦେଖ ରେ ପିଲେ ଆମ ପୁଅ ଗାଡି ଚଲୁଛନ୍ତି ଦେଖ ଦେଖ ଗାଡି ଚଲା ଶିଖିଗଲାଣି ପୁଅ ପୁରା ଟିକେ ହର୍ନ ମାରିଲ ହଉନି ଆରେ ଦେଖ ଦେଖ ପୁଅ ଆମର ଗାଡି ଚଲଉଛି ଆମେ ଏବେ ସମୁଦ୍ର କୂଳରୁ ଘରକୁ ଏବେ ଯାଉଛୁ ବାଏ ବାଏ ପୁରୀ ଆମେ ବର୍ତ୍ତମାନ କାର୍ ଯେଉଁଠି ପାର୍କିଂ ହେଇଛି ଟିକେ ଅଧିକ ବାଟଠୁ ବୋଲିକି ଆମେ ଅଟୋରେ ଯାଉଛୁ ଆଧିରେ ବସିକି ଅଟୋରେ ବସିକି ଯିବା ଅନୁଭୂତି ବି ଗୋଟେ ଅଲଗା ଆପଣମାନେ ପୁରୀ ଆସିଲେ ନିଶ୍ଚୟ ଏମିତି ସବୁ ଏନ୍ଜୟ କରନ୍ତୁ ବହୁତ ଭଲ ଲାଗିବ ପୁରୀ ସ୍ୱର୍ଗଦ୍ୱାର ଆପଣମାନେ ଜାଣିଥିବେ ମନେକର ଶେଷ ସମୟ ତ ଏଇଠି ଦାହ ହୁଏ ସବୁକିଛି ଆମେ ତ ଏବେ ପୁରୀ ବୁଲିକି ପଳାଇ ଆସିଛୁ ଏତେ ବହୁତ ବି ଟାୟାର୍ଡ଼ ଲାଗୁଛି ଆମେ ପଖାଳ ଭାତ ଥିଲା ବାଇଗଣ ଟମାଟୋ ଜହ୍ନି ଏଗୁଡ଼ାକ ସବୁ ପୋଡ଼ି ଦେଇଛି ଆଉ ଭଜା ଟିକେ କରିଛି ଏମିତି ଖାଇଦେଇଛି ଭାଇ ଦିଦି ସେମାନେ ଖାଇକି ଯିବେ ହେରି ଆମେ ଖାଇବୁ କାଲି ବି ମଉଳ ଶ୍ରାଦ୍ଧ ବି ଟିକେ ଘର ଆଉ କିଛି ଅଳ୍ପ ବାକି ରହିଯାଇଥିଲା ରୋଷେଇ ରୋଷେଇ ଧୁଆ ଧୁଇ ହେରିକା କରିବି ଚାଲନ୍ତୁ ଦେଖିବା ଆମେ ପଖାଳ ପାଇଁ ମୁଁ କ'ଣ କ'ଣ କରିଛି ଖାଇବା ପାଇଁ ଆଉ ବହୁତ ବି ଟାୟାର୍ଡ଼ ଅଛି ଖାଇଦେଇକି ଶୋଇପଡ଼ିବୁ ପଖାଳଟା ତ ସୁଖ ନାହିଁ ଆଉ ବାହାରେ ତ ଇଆଡ଼େ ସିଆଡ଼େ ଖାଇଥିଲୁ ତଥାପି ପିପିଲିରୁ ଆମେ ଭାବିଥିଲୁ ପିପିଲି ଢାବା ଭାବରେ ଖାଇବୁ ପିପିଲିରୁ ପିପିଲିଠୁ ଜଟଣୀ ଯାଇକି ପୁରା ବନ୍ଦ ଅଛି ଦୋକାନ ବଜାର ଆମେ ମିନିମମ୍ 10:30 ଆସିଥିଲୁ ସେଦିନ ଭୋଟ୍ ଗଣତି ଆଜି ରହିଥିଲା ବୋଲିକି ସେଥିପାଇଁ କି ବନ୍ଦ ଥିଲା ଦୋକାନ ଢାବା ଫାବା ବନ୍ଦ ଥିଲା ଯାହା ହଉ ପଖାଳ ଖାଇବାକୁ ବି ବହୁତ ଭଲ ଲାଗିବ ବୁଲିକି ଆସିଛୁ ଆଉ ଚାଲନ୍ତୁ ଦେଖିବା ଆମେ ପଖାଳ କ'ଣ କ'ଣ ଖାଉଛୁ ଦେଖନ୍ତୁ ଭାତ କିଛି ଆଳୁ ଜହ୍ନି ଭାଜିଛି ପଖାଳ ଭାତ ବହୁତ ବାଇଗଣ ଟମାଟୋ ହେରିକା ପୋଡ଼ିଦେଲେ ବହୁତ ଭଲ ଲାଗେ ତାପରେ ବି କମ୍ ସମୟରେ ବି ଆମେ ଖାଇକି ସେମାନେ ବି ଯିବାକୁ ବି ତରବର ହେଲେଣି ଆଉ କିଛି ଆଳୁ ସିଝା ଥିଲା ତାକୁ ବଘା ଦେଇଛି ଲଙ୍କା ପିଆଜ ରସୁଣ ଆମେ ପକେଇ ଚକଡ଼ା ଚକଡ଼ି ହେରିକା କରିବା ହଉ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଆମେ ପୁରୀ କେମିତି ବୁଲିଲୁ କେମିତି କ'ଣ କଲୁ ସବୁ ଆପଣମାନେ ଦେଖିଲେ ପ୍ଲିଜ୍ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ ରହୁଛୁ ନମସ୍କାର ଜୟ ଜଗନ୍ନାଥ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ
आउ गोटे नुआ फ्रेश एपिसोड आप सहित देखा।